କାଲି ଆମେ ଏସି ଲଗେଇକି ଶୋଇଥିଲୁ, ଉଠିଲା ବେଳକୁ ପୁରା ଝାଳରେ ଜୁଡୁ ବୁଡୁ। ଏସି କଣ ପାଇଁ ଥଣ୍ଡା ହଉନି ତାକୁ ଖୋଲିକି ଦେଖିଲା ବେଳକୁ ଦେଖନ୍ତୁ ତା ଦେହରେ କେତେ ମସିଆ ବସିଛି। ସେଥିପାଇଁ ଆଗ ନେଇକି ତାକୁ ଟ୍ୟାପରେ ଧୋଇଲି। ଏସିର ଉପର ଜାଲିଟା ଏମିତି ସଫା ନ କଲେ ଘର ଥଣ୍ଡା କରିବନି କିନ୍ତୁ ବିଲ୍ ଅଧିକ ଉଠିବ। ଏବେ ଦେଖନ୍ତୁ ଜାଲିଟା ପୁରା ଭଲ ଭାବରେ ସଫା ହେଇଗଲା। ତାପରେ ଆମେ ତାକୁ 1 ଘଣ୍ଟା ପାଇଁ ଖରାରେ ଥୋଇଦେଲୁ। 1 ଘଣ୍ଟା ପରେ ପାଣି ସବୁ ନିଗିଡି ଯାଇଥିଲା। ଏବେ ତାକୁ ନେଇକି ମୁଁ ଏସିରେ ସେଟ୍ କରିଦେଲି। ସବୁବେଳେ ତ ମେକାନିକ ଆସିପାରିବେନି, ସେଥିପାଇଁ କି ମୁଁ କୁହେ ଆମ ଚାରିପାଖରେ ଥିବା ଜୀବଜନ୍ତୁଙ୍କ ବିଷୟରେ ଆଉ ଆମ ଚାରିପାଖରେ ଥିବା ଇଲେକ୍ଟ୍ରିକ ଇକ୍ୟୁପମେଣ୍ଟ ବିଷୟରେ ଜାଣିବା ନିହାତି ଦରକାର। ଆମ ଘର ଆଗରେ ଥିବା ସୁଗନ୍ଧରାଜ ଆଉ ତରାଟ ଗଛରୁ ଆମକୁ ଆଉ ଗୋଟେ ଗଛ ବନେଇବାର ଥିଲା। ସେମିତି ଡାଇରେକ୍ଟ ଡାଳ ନେଇ ଲଗେଇଦେଲେ ଗଛ ବଞ୍ଚିବ କି ନାହିଁ ସେଥିପାଇଁ ଆମେ ତାକୁ ପ୍ରଥମେ କଲିମ୍ବି କଲୁ। ସେ ଗଛରୁ ଟିକେ ଚାଞ୍ଚି ନେବେ, ତାପରେ ସେଉ ହଉ କିମ୍ବା ଯେ କୌଣସି ଫଳ ହଉ କାଟିକି ସେଇ ଜାଗାରେ ଦେଇଦେବେ। ତା ଉପରେ କତାକୁ ଦେବେ ଆଉ କତା ଉପରେ ଗୋଟେ ଜରିକି ଗୁରେଇକି ତାକୁ ଗୋଟେ ସୁତୁଲିରେ ବାନ୍ଧି ନେବେ। କିଛି ଦିନ ପରେ ସେଇ ଡାଳ ଜାଗାରୁ ଚେର ବାହାରି ଆସିବ ଆଉ ଆପଣ ସେଠୁ କାଟିକି ନେଇକି ଡାଇରେକ୍ଟ ମାଟିରେ ଲଗେଇ ପାରିବେ। ଆପଣ ସବୁଦିନ ସେଇ ଜାଗାରେ ପାଣି ଦଉଥିବେ ଆଉ ଆପଣ ଫଳ ବଦଳରେ ଆଲୋଭେରାରୁ ବି ବନେଇ ପାରିବେ। ଆମେ ତ ଆକୁ କଲିମ୍ବି କହୁ, ଆପଣ ଆକୁ କଣ କୁହନ୍ତି କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣେଇବେ।